ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ହେଉଛି ସନ୍ଡେ, ମାନେ ଫନ୍ଡେ। ତ ଆମେ ସାଙ୍ଗମାନେ ବାହାରି ପଡ଼ିଯିବୁ ଆଜି ନୂଆ ଜାଗାକୁ ଯିବା ପାଇଁକା, ଆଉ ବହୁତ ବଢ଼ିଆ ଜାଗାକୁ ଯିବୁ, ମସ୍ତ ଜାଗା, ଯେଉଁଠିକି ଆପଣ କେବେ ଯାଇନଥିବେ ମେ ବି। ତ ସେଠିକି ଆମେ ଯିବା, ଟିକିଏ ବୁଲିବା ଆଉ ଜାଗା ଟିକିଏ ଏକ୍ସପ୍ଲୋର୍ କରିବା। ତ ଭିଡ଼ିଓଟିକୁ କେବେ ଷ୍ଟାର୍ଟ କରିବା, ଆଉ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ କରନ୍ତୁ, ଆଉ ଅଧିକ ଭଲ ଲାଗିଲେ ଗୋଟେ ସେୟାର୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମେ ବାହାରି ପଡ଼ୁଛୁ ନିଜିଗଡ଼ କୁରୁକ୍ଷେଶ୍ୱର ଶିବ ମନ୍ଦିର, ଯେଉଁଟାକି ଆମର କାକୁଡ଼ିଆ ବ୍ରିଜ୍ ଟୁ ଜାଭିୟର କଲେଜ ପଟେ ରାସ୍ତାରେ ପଡ଼ିବ। ପାହାଡ଼ ଉପରେ ପୁରା ମନ୍ଦିର ଅଛି, ଆଉ ରାସ୍ତାଟା ଯଦି ଭଲ ନାହିଁ କିନ୍ତୁ ଆପଣ ଆରାମସେ ଆସି ପହଞ୍ଚି ପାରିବେ। ପିଚୁ ରୋଡ଼ ଅଛି କିନ୍ତୁ ପାହାଡ଼ ଚଢ଼ିବା ପାଇଁ ରାସ୍ତା ଏତେ ଖାସ୍ ଭଲ ନାହିଁ, ଟିକିଏ ବର୍ଷା ହେଇଥିଲା ମଧ୍ୟ। ତ ଆମେ ସେଠି ଯାଉଛୁ ଏବେ। ଏବେ ଦେଖନ୍ତୁ ସାମ୍ନା ଯେଉଁ ଦେଖାହେଉଛି ପାହାଡ଼, ସେଇ ପାହାଡ଼ରେ ଆମେ ଚଢ଼ିବା ଏବେ, ଆଉ ବହୁତ ହାଇଟ୍ରେ ଅଛି, ଆଉ ବହୁତ ସୁନ୍ଦର ଜାଗା, ଆଉ ବହୁତ ସାରା ଲୋକ ମଧ୍ୟ ସେଠିକି ଆସନ୍ତି ପିକନିକ୍ କରିବା ପାଇଁ। ତ ଆପଣ ମଧ୍ୟ ଆସନ୍ତୁ ଆଉ ଏନ୍ଜୟ କରିଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଲେଟ୍ସ ଗୋ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ରାସ୍ତାଟା ଏତେ ଖାସ୍ ନାହିଁ, ଦେଖନ୍ତୁ ରାସ୍ତା କେମିତି ହେଇଛି। ଆଉ ମୋ ସାଙ୍ଗରେ ଅଛି ମୋ ସାଙ୍ଗ ଟୁରୁ, ଆଉ ପଛରେ ଅଛନ୍ତି ଅକ୍ଷୟ, ଅଜୁ ଆଉ ହେମନ୍ତ। ଆମେ ପାଞ୍ଚ ଜଣ ଆସିଛୁ ବୁଲିବା ପାଇଁକା, ଟିକେ ଯିବା ଉପରେ ବୁଲିବା, ଆଉ ସନ୍ଧ୍ୟା ସମୟ, ଆଉ ଭ୍ୟୁ ତ ବହୁତ ବଢ଼ିଆ ଆସୁଥିଲା। ତ ଆପଣମାନେ ଦେଖିବେ ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଏ ଜାଗାକୁ ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ଜାଗା, ଆଉ ପିକନିକ୍ କରିବା ପାଇଁ ତ ବେଷ୍ଟ ଜାଗା। କିନ୍ତୁ ସବୁ ଜିନିଷ ନେଇକି ଆସିବେ, କିଛି ଉପର ଦୋକାନ ବଜାର କିଛି ବି ନାହିଁ, ଆଉ କେଉଁ ଜିନିଷ ଆଭେଲେବୁଲ୍ ନାହିଁ ଉପରେ। ତ ଆପଣ ଆରାମସେ ଜିନିଷ ଧରିକି ଆସିବେ। ଦେଖନ୍ତୁ କେତେ ସାରା ଖାଲ ଢିପ ହେଇକି ରାସ୍ତାରେ ଯାଇଛି, ଆଉ ଗୋଟେ ପୁରା ବୁଲାଣି ହେଇ ଉପରୁ ଉପରା ଯାଇଛି। ତ ଆମେ ଯିବା ଏବେ ଉପରୁ ଉପରା, ଆଉ ସେଠି ବୁଲିବା, ଆଉ ଦେଖିବା ସବୁ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ସାଙ୍ଗମାନେ ମୋ ସାଙ୍ଗରେ ବୁଲିବେ ଆଜି। ଉପରକୁ ଯିବା ସାଙ୍ଗମାନେ, ଆସ ସେଇଠି ଧଉଳି ଆମ ଦେଖାଯାଉଛି ଏଠୁ। ଏବେ ଆମେ ଉପରକୁ ଯିବା। ଏବେ ଦେଖନ୍ତୁ ଏଣ୍ଟ୍ରି କରିବା ଉପରେ ହିଁ ଗୋଟେ ଫଳକ ମରା ହେଇଛି, ନିଜିଗଡ଼ କୁରୁଖି କୁରୁକେଶ୍ୱର ମନ୍ଦିର। ଆମର ମାନ୍ୟବର ବିଧାୟକକୁ ଶୁଭ ଦେଇଛନ୍ତି। ଚାଲନ୍ତୁ ଯିବା ଉପରକୁ। ଆଉ ଏ ପାହାଚ ଗୁରା ପୁରା ଭଲସେ ହେଇନି କାମ, କିନ୍ତୁ ଯିବା ପାଇଁ ତ ବହୁତ ସୁବିଧା ଅଛି, ଆରାମସେ ଆପଣ ଉପରେ ଯାଇପାରିବେ। ଆଉ ଉପରେ ଗୋଟିଏ ଛୋଟିଆ ଶିବ ମନ୍ଦିରଟେ ଅଛି ମଧ୍ୟ, ଆଉ ସେଠି ପ୍ରତିବର୍ଷ ଯଜ୍ଞ ମଧ୍ୟ ହୁଏ, ଆଉ ବହୁତ କମ୍ ଲୋକ ଆସନ୍ତି ଏଠି, ବେଶୀ ଲୋକ ତ ଆସନ୍ତି ନାହିଁ। ଆଉ ଆପଣ ତଳେ ଦେଖୁଥିବେ ଲୋକ କେମିତି ସାଇଡ଼୍ରେ ସବୁ ପିକନିକ୍ କରୁଥିଲେ, ଆଉ ବହୁତ ସାରା ଲୋକ ଆସିକି ଏଠି ବସନ୍ତି। ପାହାଡ଼ ଉପରେ ପୁରା ଥଣ୍ଡା ପବନ ବହେ, ତ ତା ଟିକେ ମଜା ନିଅନ୍ତି। ତ ଆମେ ପୁରା ଉପରକୁ ଯିବା ଆଉ ଦେଖିବା ସବୁ କ'ଣ କ'ଣ ସେଠି ଅଛି, ଆଉ ପଛରେ ମୋ ସାଙ୍ଗମାନେ ସବୁ ଆସୁଛନ୍ତି। ଏ ଦେଖନ୍ତୁ ଏଇଟା ଶିବ ମନ୍ଦିର, ଏବେ ତାଲା ପଡ଼ିଛି କାହିଁକିନା ଆମେ ସନ୍ଧ୍ୟା ସମୟରେ ଆସୁଛୁ। ତ ମୁଁ ସେ ଭିଡ଼ିଓଟା ଖାଲି ବାହାର ବାହାରୁ ଆପଣ ଦେଖାଉଛି। ଆଉ ଏବେ ଆଗକୁ ଯିବା, ସେଠି ଦେଖିବା ଗୋଟେ ଛୋଟିଆ ପାର୍କ ମଧ୍ୟ ଅଛି, ସେ ପାର୍କଟି ଟିକେ ବୁଲିବା। ଯେମିତିକି ଆପଣ ଦେଖିପାରୁଥିବେ ଆମେ କେତେ ହାଇଟ୍ରେ ଅଛୁ, ବହୁତ ଉପରେ। ଆଉ ଚାଲନ୍ତୁ ଦେଖିବା ତଳେ, ଦେଖନ୍ତୁ ପିଲାମାନେ ଏଠି କ୍ରିକେଟ୍ ଖେଳୁଛନ୍ତି, ଆଉ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଆମେ ସେଇ ରାସ୍ତା ଦେଇକି ଆସିଲୁ, ଆଉ କେତେ ଉପରେ ଆମେ ଅଛୁ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି ଗୋଟେ ପାର୍କ ଅଛି, ଆଉ ଏଇଟା ହେଉଛି ସେ ପାର୍କଟା, ଆଉ ବହୁତ ବଢ଼ିଆ ଭାବରେ ସଜା ହେଇକି ଅଛି, ଆଉ ଫୁଲ ଗଛ ଭଳ ଲାଗିଛି, ଆଉ ଏଠି ଉପରେ ଲୋକ ମଧ୍ୟ ରୁହନ୍ତି ଆର ଯତ୍ନ ନେବା ପାଇଁ।
ବହୁତ ବଢ଼ିଆରେ ବନା ହେଇଛି, ଆଉ ଟିକେ ଭଲ କରି ବନେଇଲେ ବହୁତ ସାରା ଲୋକ ଟିକେ ଆସିବେ। ତ ଆଶା କରୁଛି ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନେ ଭଲ ଲାଗୁଥିବ। ତ ଏବେ ଆମେ ତଳକୁ ବାହାରି ଯିବା। ଏବେ ଆମର ବୁଲିବା ସରିଲା, ଏଠୁ ଆମେ ଏବେ ବାହାରି ଯିବା। ଆଉ ବହୁତ ସୁନ୍ଦର ଜାଗା, ଥରେ ତ ଆପଣ ନିଶ୍ଚୟ ଟିକେ ଆସନ୍ତୁ। ଆଉ ବହୁତ ବଡ଼ ଜାଗା ଆସୁଛୁ ମାନେ ଦୁଇ ଚାରିଟା ଫଟୋ ନ ଉଠେଇଲେ ମନକୁ ଶାନ୍ତି ଆସିବନି। ତ ତଳକୁ ଯିବା, ଦୁଇ ଚାରିଟା ଫଟୋ ଉଠେଇବା, ଆଉ ତାପରେ ପୁଣି ଆଉ ଥରେ ଘରକୁ ଫେରିଯିବା। କ'ଣ କହୁଛନ୍ତି, ଚାଲନ୍ତୁ। ସାଙ୍ଗମାନେ କେମିତି ଲାଗିଲା ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ସାଇଟ୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନେ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ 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 ବାଏ।